अच्छा देखो दर्शक बंधु बर्तमान रवींद्र बाबू माल पहुंची जाइछि पश्चिम ओडिसा रु। अच्छा रवींद्र बाबू आपन आगु केते दैथिले एबे केते माल आछ? सात दिन आगु 3 टन माल दैथिनि 30 क्विंटल माल दैथिनि। आउ मु आस्तिनि त आउ जणु भाई रे लाई चट्टा मशीन आनबार लागि बोले जों जिमा बोले तो बस रे लदी देसि बोनि आ लदी देनि बस रे आइटा ऑटो कर कर न कानी छ 9 क्विंटल माल छ आगे तो जत्ते माल देले कंपनी नंबर के देने नै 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 किछ असुविधा नै तो आज आपन को जाल से पे देला पेमेंट अगर पेमेंट कर दिन पर मिल जियु आपन को अब आज मु तो कैश दे देबे आज के माल मोर भाई लगे तीन टाइम मशीन नबार अच्छे मोर निज लगे गोटे नबार अच्छे चार्टी पड़ा तो चलते बर्तमान आंजेलिन एंटरप्राइज ऑफिस भर रवींद्र बाबू चलते बर्तमान भितर आज कथ तो दर्शक बंधु बर्तमान आम अच्छा आंजेलिन एंटरप्राइज ऑफिस भितर एवं दर्शक बंधु बहुत सारा कस्टमर ये बस मैंने कि पूर्व मेसीन नहीं किसी कस्टमर किसी कस्टमर आज मेसीन नौ किसी कस्टमर भिजिटर अच्छा तो आज आम डिस्कसन करवा जो सोशल मीडिया रे वाद विवाद चलती अनेक यूट्यूबर अच्छा किनेक लोक अच्छे छाड़ कंपनी माल नौनी कि कंपनी हईराण कर माल नवर हईराण कर दर्शक बंधु डुप्लिकेट मेसीन दे दूसरी एमती बहुत सारा इश्यू आसूँ आम गोटे छोटिया डिबेट करूँ किसी कस्टमर आसी मुझे एकाठी कर बसईर फिडबैक् ना कौन रही जो वाद बद पचर रहस्य। अच्छा बर्तमान आम सहित अच्छा जड़े कस्टमर रवींद्र बाबू तर को आम पूर्व जाइलु पश्चिम ओडिशा भाई आ आमर जो बरगढ़ डिस्ट्रिक्ट तो फिडबैक घर जाए भिड बनई आसती मेसीन तीन तीन टाइम मेसीन से पकईंटे सक्सेसफुल जड़े अगरबत्ती मेकर। अच्छा रवींद्र बाबू आपं सहित तो बाहर देखाला आप आस नुआ मेसीन नाप माल किसी डेलीवरी देते भाई गोटे भी चार्टा मेसीन जो भाई भी चार आप भाई भितर किए अच्छा अच्छा ये आप भाई आप बर्तमान के मेसीन नाक आस चार मेसीन बुक कले नहीं तो आप जेहेतु पश्चिम ओडिशा आस तो ये भाई आप देखिए बिजनेस आरंभ कले तो भाई आप कौन कहते सी सक्सेस अच्छा ना हईराण होती सक्सेस अच्छा। अच्छा रवींद्र बाबू मुझे गोटे क्वेश्चन कराया चाहिए तो ये आंजेलिन एंटरप्राइज आप नौकरी अगरबत्ती मेसीन नहीं बिजनेस कर माल दबा नबार किसी हईराण करती मुझे एगार नंबर थर है आज्ञा तथा सोशल मीडिया के छाड़ कौन माल नौ ना बेकार क्या मैंने जिते बेले भी मुझे गोटे थर पहला थर देनी टिकेट डैमेज बाहर पेमेंट काट मु किसी बोले नहीं मोर पेमेंट फेमेंट भी नहीं काटे नेक्स्ट गलती एंता नहीं करब बोले तो आम चली तो कहनी थर के पेमेंट भी नहीं मैंने पेमेंट असुविधा भी नहीं हे ना कहीं थर प्रोब्लेम नहीं हेबार तो यहाँ भी तीन दिन चार दिन हो माल आसी मोर आज पेमेंट मैंने 62-63 हजार टाइम पेमेंट बाहर पेमेंट भी मुझे करमी अच्छा अच्छा तो कहीं प्रॉब्लम नहीं है भाई जनक तो मेसीन नाइ मेसीन मेसीन मन रंजित बाबू अच्छा खोर्धा आम जाइल आर सप्ताह किसी दिन तक गोटे भिड बन आसलु। अच्छा रंजित बाबू आप कौन माल नहीं तो आपन को माल दबा नबार कंपनी किछ हैरान करे किबा पार्ट से कोन खराब हेले सर्विस रे हैरान करे कि नहीं देखन तो सर्विस रे तो सेटा मु कहि परम किना सर्विस हमर जेतु सब भलो किछ रही छि किंतु गोटे जिंस होउ छि किंतु माल दबा नबाटा गोटे सिस्टमेटिक जिंस होउ छि आपन
ଫାଷ୍ଟ ରୁ ଗୋଟେ ଦିନ କ'ଣ ହେଉଛି, ମୁଁ 4 କ୍ୱିଣ୍ଟାଲ ମାଲ ଧରିକି ଆସିଥିଲି, ମୋର ତା ଦେହରୁ 19 କେଜି ରିଜେକ୍ଟ ବାହାରିଲା। ତ ମୁଁ ଘରକୁ ଯିବି ନା, ଗୋଟେ ଭିଡ଼ିଓ କରି ପକେଇଦେବି, ଚିନ୍ତା କରନ୍ତୁ। ଗୋଟେ କମ୍ପାନୀ ନାଁରେ ଗୋଟେ ଆଲିଗେସନ୍ କରିବା ପୂର୍ବରୁ ଗୋଟେ ନିଜର ଗୋଟେ ରିମର୍ ସେନ୍ସ ରହିବା ଦରକାର। ମୁଁ ନେକ୍ସଟ ସେଇ ଦିନଠୁ ମୁଁ ଯେବେ ବି 8 ମାସ କଣ୍ଟିନ୍ୟୁ ଅଲରେଡି ମାଲ ଦେଉଛି, ମୋର କାହିଁକି ତ ରିଜେକ୍ଟ ହେଉନି। ରିଜେକ୍ଟ ଦେଖନ୍ତୁ, ଯୋଉଟା ମୁଣ୍ଡ ଖଣ୍ଡିଆ ଟିକେ ରହିଛି ସେଟା ଆମେ କାହାକୁ ବିକି ପାରିବାନି, କମ୍ପାନୀ ଆମକୁ ନେଇ କାହାକୁ ଦବ ଥରେ ଭାବିଲେ। ତ ଯେତେ ବି ଖଣ୍ଡିଆ ରିଜେକ୍ଟ ବାହାରୁଛି ତାକୁ ମୁଁ ଫାର୍ଷ୍ଟ ଟାଇମ୍ ଧରିକି ଆସିଥିଲି ମାଲ ସହିତ 4 କ୍ୱିଣ୍ଟାଲରେ, ତ ସେକେଣ୍ଡ ଟାଇମ୍ ତ ମୋର ସେ ରିଜେକ୍ଟ ଗୁଡ଼ା ମୁଁ କାଢିକି ରଖିଦେଉଛି, ନିଜେ ପରଫ୍ୟୁମ୍ ଦେଇ ଗାଁରେ ବିକି ଦେଉଛି। ଶୁଣନ୍ତୁ, ନୂଆ ଜଣେ ମେସିନ୍ ନେଇକି ଜଣେ ବ୍ୟବହାର କରୁଛନ୍ତି ମାନେ ରିଜେକ୍ଟ ବାହାରିବାଟା କମ୍ପଲସରି, ଯେହେତୁ ଆପଣ ମେସିନ୍ ଅପରେଟିଂ ଠିକ୍ସେ ଜାଣିନାହାନ୍ତି, ଶିଖିବାକୁ ପଡ଼ିବ। ତ ମୁଁ ମାସେ 2 ମାସ ଟ୍ରବୁଲ୍ ରହିଲା, ତାପରେ ମୋର ଅପ୍ ଟୁ ଡେଟ୍ ପୁରା ଯେମିତି ର ମେଟେରିଆଲ ଯେମିତି ପକେଇଲି, ଯେମିତି ମାଲ ବାହାରିବା କଥା ମୋର ମାଲ ବାହାରିଲା, ଆଉ ରିଜେକ୍ଟ ବି ବାହାରିଲାନି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଶିଖିବାରେ ପ୍ରୋବ୍ଲେମ୍ ଅଛନ୍ତି, ଦେଖିନି ଟ୍ରାଏଲ ମାନେ ଯେଟା କି ଅଧିକା କରି ଟିକେ ମିଶାସି ବୋଲି ଭାବିନି, ବୋଲେ ଅଧିକା କରି ଭଲସେ ଯେତେବେଳେ ମିଶାନି ନାଇଁ ହେବାର, କିଛି ଗ୍ରାଇଣ୍ଡିଂ ଭଲ ହେବାର ଅଛି ମାଲ, କେତେବେଳେ ରିଜେକ୍ଟ ନେବାରେ। ଯଦି ବି ଆପଣ ମାନେ ଶିଖିବାରେ କୌଣସି ପ୍ରୋବ୍ଲେମ୍ ହେଉଛନ୍ତି, ଆପଣଙ୍କ ଆଖପାଖରେ ଯୋଉମାନେ ସକ୍ସେସଫୁଲ ଅଛନ୍ତି ଅଗ୍ରଗତି ବେଗର, ଯଦି ରବୀନ୍ଦ୍ର ବାବୁ ଆପଣଙ୍କ ଏରିଆରେ ଯଦି କି ଆପଣଙ୍କୁ ହେଲ୍ପ ମାଗିବ, ଟିକେ ମୁଁ ଶିଖିପାରୁନି ଆପଣଙ୍କ ଘରେ 15 ଦିନ ମୁଁ ଟିକେ କାମ ଶିଖେଇବେ, ଆପଣ ମନା କରିବେ? ନାଇଁ ଶିଖେଇବେ। ଯଦି ଆପଣଙ୍କ ଖୋର୍ଦ୍ଧା ଜିଲ୍ଲାରେ କିଏ ଗୋଟେ ହଇରାଣ ଅଛନ୍ତି, ଆପଣଙ୍କ ପାଖରେ ଆପଣ ସାଲେରି ନ ଦେଇପାରନ୍ତି, ମାଗଣା ଶିଖିବାରେ କିଛି ଯାଉଛନ୍ତି? ଆଜ୍ଞା ଯାଉଛନ୍ତି, ଯାଉଛନ୍ତି, ଯାଇକି ଦେଖୁଛନ୍ତି ବି କରିକି ଆସୁଛନ୍ତି। ମୁଁ ବି 30 କିଲୋମିଟର ଅପ୍ ଟୁ ମେସିନ୍ ଯାଇକି ସଜାଡ଼ିକି ଆସୁଛି, ବର୍ତ୍ତମାନ ମୁଁ ନିଜର କାମ କରିକି ବି। ବାସ୍ ତ ଭାଇ, ଆପଣ କୋଉଠିକୁ ଆସିଥିଲେ ଆଉ ଆପଣଙ୍କ ପରିଚୟଟା କ'ଣ? ବାଘମାରୁ ଆସିଛି, ଖୋର୍ଦ୍ଧା ବାଘମାରୁ ମାଲ ଆଣିକି ଆସିଛି। ମାଲ ଆଣିକି ଆସିଛନ୍ତି, ଆପଣ ଏଇ ଅଗରବତୀ ବିଜନେସ୍ କେତେ ଦିନ ହେଲାଣି କଲେଣି? ମୁଁ ଏବେ ଏଇ 2 ମାସ ହେଲା ଆରମ୍ଭ କରିଛି ମେସିନ୍ ନେଇ। 2 ମାସ, ତ 2 ମାସରେ ଆପଣଙ୍କ ମାଲ ନେବାରେ କୌଣସି ହଇରାଣ କରୁଛନ୍ତି କି? ନାଇଁ, କିଛି ହଇରାଣ ନାହିଁ, ପ୍ରୋବ୍ଲେମ୍ କିଛି ନାହିଁ। ଏବେ ଆପଣଙ୍କର ଭଙ୍ଗାରୁଜା ବେଶୀ ବାହାରୁଛି ନା ବାହାର ନେଇ? ଫାର୍ଷ୍ଟ ନୂଆ ମେସିନ୍ ତ ଜାମ୍ ରହିଲା, ମ୍ୟାଡ଼ାମ୍ଙ୍କୁ ଫୋନ୍ କଲି, ସେ ଅପରେଟର୍ ପଠେଇଲେ, ସବୁ ଠିକ୍ଠାକ୍ ଚାଲିଲା। ତାପରେ ହେଠୁ ଫାର୍ଷ୍ଟ ଟାଇମ୍ ଜାଣିପାରିଲୁନି ତ, ନୂଆ ନେଇଥିଲୁ, ପ୍ରୋବ୍ଲେମ୍ ହେଲା, ମ୍ୟାଡ଼ାମ୍ଙ୍କୁ ଫୋନ୍ କଲି, ମ୍ୟାଡ଼ାମ୍ ଅପରେଟର୍ ପଠେଇଲେ, ହେଠୁ ଠିକ୍ କଲେ, ପୁଣି ଚାଲିଲା। ମ୍ୟାଡ଼ାମ୍ଙ୍କୁ କଣ୍ଟାକ୍ଟ କରିକି ମାନେ ଯୋଗାଯୋଗ କରିକି ଇଏ କଲି, ଏଥର ଭଲ ଚାଲିଛି, ଆଣିକି ଆସିଥିଲି, ଟିକେ ଷ୍ଟିକ୍ ଟିକେ ଭଲ ନଥିଲା, ମ୍ୟାଡ଼ାମ୍ କହିଲେ ଆପଣ ନେକ୍ସଟ ଟାଇମ୍ ଆସନ୍ତୁ, ଆଉ ଏମିତି କରିକି ମୋତେ ଏଠୁ ମୋତେ ଦେଲେ, ମୁଁ ଏଠୁ ଆଜି ଆଣିକି ଆସିଛି। ତ କମ୍ପାନୀ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛି, କୌଣସି ଟେକ୍ନିକାଲ୍ ଏରର୍ ହଉ କିମ୍ବା ନବା ଦେବାର ହେଲ୍ପ କରୁଛି ତ? ଆଜ୍ଞା। ତ ସୋସିଆଲ ମିଡ଼ିଆରେ ଯୋଉ ଭାଇରାଲ କରୁଛନ୍ତି, ଆପଣଙ୍କ ମତାମତ କ'ଣ, ସେ ଭୁଲ ନା ଠିକ୍ ଆପଣଙ୍କ ମତରେ କ'ଣ ରହୁଛି? ସେଟା ଭୁଲ, ଆମେ କମ୍ପାନୀ ସାଙ୍ଗେ ଜଡ଼ିତ ଅଛୁ, ଆମେ କମ୍ପାନୀ 2 ମାସ ହେଲା, ମୁଁ ତା ପୂର୍ବରୁ ଆସିକି ଯୋଗାଯୋଗ କରିକି ଯାଇଛି, ମ୍ୟାଡ଼ାମ୍ ମାନେ ମିଶିଛି, ମୁଁ ଯେତିକି ଜାଣିଛି ଭଲ ଭଲ ଅଛି, ଭଲ। ତ ବହୁତ ବହୁତ ଧନ୍ୟବାଦ। ତ ମୋ ସାର୍, ଆପଣ କେଉଁଠୁ ଆସିଥିଲେ, ଆପଣଙ୍କ ପରିଚୟ ଦିଅନ୍ତୁ, ଆଉ ଆପଣ କେଉଁଥି ପାଇଁ ଆସିଛନ୍ତି? ମୁଁ ଆଜ୍ଞା ଭୁବନେଶ୍ୱର ଗାଡ଼କଣରୁ ଆସିଥିଲି। ଗାଡ଼କଣ ଏଇ ଭୁବନେଶ୍ୱର ଲୋକ? ଆଜ୍ଞା। ନୟାଗଡ଼ରେ ପଡିବ, ମୁଁ ଏଠୁ ପ୍ରମ୍ପ୍ଟ ହେଇସାରିଲା ପରେ, ମୁଁ 2-3 ମାସ ହେଲା ନେଲି, ଏଠୁ ପୁରା ପ୍ରମ୍ପ୍ଟ ହେଇସାରିଲା ପରେ ମୁଁ ନୟାଗଡ଼ରେ ଯାଇକି 2-3ଟା ମେସିନ୍ ପଡ଼ିବ। ତ ଆଗକୁ ଆପଣ ମଧ୍ୟ ପ୍ଲାନ୍ ଅଛି ମେସିନ୍ ବଢ଼ିବାର? ତ ଆପଣଙ୍କୁ ଏ କମ୍ପାନୀର ସର୍ଭିସ୍ ଠିକ୍ ଲାଗୁଛି ନା? ସର୍ଭିସ୍ ଦେଉଛନ୍ତି, ସର୍ଭିସ୍ ଭଲ ଲାଗୁଛି। ଆଚ୍ଛା ଭାଇ, ଆପଣଙ୍କ କିଛି ମତାମତ ଦିଅନ୍ତୁ, ଶେଷ ମତାମତ, ଯେ ଆଉ ଏ ବିଜନେସ୍ କରିବା ପଛରେ ଆପଣ କ'ଣ ଉଦ୍ଦେଶ୍ୟ ରହୁଛି, ବା ଏଇଟା ଏ ବିଜନେସ୍ ପାଇଁ କାହିଁକି ଆପଣ ଇଣ୍ଟରେଷ୍ଟେଡ୍ ହେଲେ? ରବୀନ୍ଦ୍ର ଦାଦାନ ଯାଇକରି ଦେଖିଲି, ଭଲ ଲାଗ୍ଲା, ତାପରେ ବତାଇଲେ ସବୁ କି ଏନ୍ତା ଏନ୍ତା ହେଉଛେ ଭାଇ, ସବୁ କମ୍ପାନୀ ନେଉଛେ ବୋଲିକରି, ଭଲ ଲାଗ୍ଲା ବୋଲେ 4ଟା ମେସିନ୍ ଆନୁ ବୋଲିକରି ଦାଦାନ କଥା ହେଇକରି ମତାମତ ନେଇକରି ଆସିଛୁ। ଆଚ୍ଛା ଆଚ୍ଛା, 4ଟା ମେସିନ୍ ନେଇକି ଆପଣ ବିଜନେସ୍ ଆରମ୍ଭ କରୁଛନ୍ତି? ତ ଆମ ତରଫରୁ ଆପଣଙ୍କୁ ଅତି ଶୁଭେଚ୍ଛା, ଆପଣ ଏଇ ବିଜନେସ୍ରେ ସକ୍ସେସ୍ ହୁଅନ୍ତୁ। ଯେମିତି ରବୀନ୍ଦ୍ର ବାବୁ ବର୍ତ୍ତମାନ 4ରୁ 5ଟା ମେସିନ୍ କଲେଣି, ଆପଣ 5 ଜାଗାରୁ 10ଟା ମେସିନ୍ କରନ୍ତୁ, ଏବଂ ଆମେ ଭବିଷ୍ୟତରେ ଚେଷ୍ଟା କରିବୁ ଆପଣଙ୍କ ଘରୁ ଯାଇ ଭିଡ଼ିଓ ବନେଇବାକୁ, ଏବଂ ସମସ୍ତଙ୍କ ଘରକୁ ଆମେ ଯାଇ ଭିଡ଼ିଓ ବନେଇବା ପାଇଁ, କେମିତି ଆପଣଙ୍କର ବିଜନେସ୍ ଚାଲିଛି, କେମିତି ଆପଣ କରୁଛନ୍ତି, ଏରି ସବୁ ଦେଖିବାକୁ ଚେଷ୍ଟା କରିବୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟିଆ ଡିବେଟ୍ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରନ୍ତୁ, ଆଉ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏଇ ବିଜନେସ୍ରେ ଜଡ଼ିତ ହେବାକୁ ଚାହାନ୍ତି, ଚାହିଁଲେ ଭାଇମାନଙ୍କର ଯେଉଁ ଠିକଣା ଅଛି ଆପଣ ତାଙ୍କୁ ଯାଇ ବି ଦେଖା କରିପାରନ୍ତି, କଷ୍ଟମର ସହିତ କଥା ହେଇପାରନ୍ତି, ଯଦି ବି କିଏ ଶିଖିବାକୁ ଚାହିଁବ ବି ତାଙ୍କଠୁ ଶିଖିପାରନ୍ତି, କିଛି ଅସୁବିଧା ନାହିଁ। ମ୍ୟାଡ଼ାମ୍, ଆମେ ଦେଖୁଛୁ ସୋସିଆଲ ମିଡ଼ିଆ ଉପରେ ଅନେକ ଲୋକ ଭାଇରାଲ କରୁଛନ୍ତି ଭିଡ଼ିଓ, ଯେ ଆପଣଙ୍କର ଆଞ୍ଜେଲିନା ଏଣ୍ଟରପ୍ରାଇଜ୍ ମାଲ ନେଉନି, କିମ୍ବା ଅନେକ କମ୍ପାନୀ ନାଁରେ ଏମିତି ଛାଡ଼ୁଛନ୍ତି ଯେ ମାଲ ନେଉନି, କିନ୍ତୁ ମୁଁ ବହୁତ ସାରା କଷ୍ଟମର ସହିତ ଦେଖା କରିକି ଆସିଲେ, ଆପଣଙ୍କ କମ୍ପାନୀର କଷ୍ଟମର ସେମାନେ ମଧ୍ୟ ମାଲ ନେଉଛନ୍ତି। ଏ ରିସେଣ୍ଟଲି ମୁଁ ଏବେ ବାହାରୁ ଆସିଲା ବେଳେ ମଧ୍ୟ ଆପଣଙ୍କୁ ଦେଖିଲି, ଜଣେ କଷ୍ଟମର
ମୁଁ ଯାଇଥିଲି ଆପଣଙ୍କ ଥ୍ରୁରେ ଯେଉଁ କମ୍ପାନୀ ବରଗଡ଼, ସିଏ ମଧ୍ୟ ପୂର୍ବରୁ ତିନି ଚାରିଟା ମେସିନ୍ ନେଇଥିଲେ, ଆଜି ଆହୁରି ଗୋଟେ ମେସିନ୍ ନେଉଛନ୍ତି। ଯଦି ମାଲ ନ ନିଅନ୍ତା ତ ଜଣେ ଆହୁରି ଏତେ ମେସିନ୍ ନେଉଛି କ'ଣ ପାଇଁ? ତ ତା ପଛରେ କ'ଣ ରହିଛି ରହସ୍ୟ ଆପଣ ଟିକେ କୁହନ୍ତୁ ଯେ କ'ଣ ପାଇଁ ଏମିତି ଭାଇରାଲ ହେଉଛି। ଦେଖନ୍ତୁ ସାର୍, ଯେଉଁମାନେ ଏଇସବୁ ଜିନିଷକୁ ଆପଣଙ୍କର ବାହାରେ ସ୍ପ୍ରେଡ୍ କରୁଛନ୍ତି ୟା ଫିର୍ ଆପଣଙ୍କ ସୋସିଆଲ ନେଟୱାର୍କିଂ ସାଇଟ୍ରେ ସ୍ପ୍ରେଡ୍ କରୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ସାର୍ ଆମକୁ ଫାର୍ଷ୍ଟ ଦେଖିବାର ଅଛି ସେମାନଙ୍କର କେତେ ଜଣ ସକ୍ସେସଫୁଲ୍ କଷ୍ଟମର୍ସ ଅଛନ୍ତି, ଯେଉଁମାନଙ୍କୁ ସିଏ ବାହାରେ ଚାହୁଁଛନ୍ତି ଜଣେଇବା ପାଇଁ କି ଆମ କମ୍ପାନୀରୁ ସେମାନେ ନେଇକି ଏଇଟାକୁ ସେତିକି ସକ୍ସେସଫୁଲ୍ ହେଇଛନ୍ତି। ବାସ୍, ସେମିତି ମୁଁ ତ ଦେଖିବାକୁ ପାଉନି ସେମାନଙ୍କର ସକ୍ସେସଫୁଲ୍ କଷ୍ଟମର୍, କେବଳ ଫେଲୁଅର୍ ମାନଙ୍କୁ ହିଁ ଖୋଜିକି ସେମାନେ ବାହାର କରୁଛନ୍ତି। ହୁଏତ କ'ଣ ପାଇଁ ସେମାନେ ଫେଲୁଅର୍ ହେଉଛନ୍ତି ସେ କଥା ତ ଆମେ ଜାଣିପାରୁନୁ, କାରଣ ସେମାନେ ଆମକୁ କେବେ କଣ୍ଟାକ୍ଟ କରୁନାହାନ୍ତି। କିନ୍ତୁ ସକ୍ସେସଫୁଲ୍ କଷ୍ଟମର୍କୁ ଆମେ ଦେଖିନୁ, ବରଂ ଆପଣଙ୍କ କମ୍ପାନୀ ଥ୍ରୁରେ ଆମେ ବହୁତ ଲୋକ ସକ୍ସେସଫୁଲ୍ କଷ୍ଟମର୍। ଏଇ ତ ରିସେଣ୍ଟଲି ମୁଁ ଦେଖିଲି ଆପଣ ରବୀନ୍ଦ୍ର ବାବୁ ଜଣେ ଆସନ୍ତି, ତା ପୂର୍ବରୁ ମଧ୍ୟ ବହୁତ ସାରା କଷ୍ଟମର୍କୁ ଆମେ ରିଭ୍ୟୁ ନେଉଛୁ, ସେମାନେ ସକ୍ସେସ୍ ହେଇଛନ୍ତି। ତ ମୁଁ ଜାଣିବାକୁ ଚାହିଁବି ଯେହେତୁ ସେମାନେ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ତ ମେସିନ୍ କିଣିଥିବେ ଏଇଟା ମିଛ ନୁହଁ, ମେସିନ୍ କିଣିଥିବେ, ତ ସେମାନେ କ'ଣ ପାଇଁ ଅନସକ୍ସେସ୍ ହେଇଯାଉଛନ୍ତି ସେଇଟା ମୁଁ ଜାଣିବାକୁ ଚାହୁଁଛି। ସାର୍, ଇଏ ବିଜନେସ୍ରେ ଆପଣଙ୍କୁ ପେସେନ୍ସ ନିହାତି ଭାବରେ ରଖିବା ପାଇଁ ପଡ଼ିବ, ଯେହେତୁ ଆପଣ ଯେମିତି ନ୍ୟୁ କମର୍, ଆପଣ ନୂଆ ମେସିନ୍ ନେଇକି କାମ କରୁଛନ୍ତି, ନ୍ୟୁଲି ଏବେ ଷ୍ଟାର୍ଟ କରୁଛନ୍ତି ଆପଣଙ୍କର ବିଜନେସ୍, ତ ମେସିନ୍ ଶିଖିବା ପାଇଁକି କମ୍ ସେ କମ୍ ଆପଣଙ୍କୁ 2 months ଟାଇମ୍ ଦରକାର, ମେସିନ୍ ନିଜେ ଫ୍ରି ହେବା ପାଇଁକି ତାକୁ ବି କିଛି ଟାଇମ୍ ଦରକାର। ତ ସେ ଟାଇମ୍ ପିରିୟଡ଼ ଭିତରେ ଆପଣ ଯଦି ପୁରା ମାନେ ଚାହିଁବେ କି ନାହିଁ ମୁଁ ସଙ୍ଗେ ସଙ୍ଗେ ମେସିନ୍ ନେଇଛି ଗୋଟେ କ୍ୱିଣ୍ଟାଲ ପ୍ରଡକ୍ସନ୍ କରିଦେବି ଗୋଟେ ଦିନରେ ଆଉ ରାତାରାତି ମାନେ ଆପଣଙ୍କର ଓଭର ନାଇଟ୍ ମୁଁ ଏକଦମ୍ ସକ୍ସେସ୍ ହେଇଯିବେ, ଏଇଟା ସାର୍ ପସିବଲ୍ ନୁହଁ। ଆପଣଙ୍କୁ ପେସେନ୍ସ ରଖିକି ହିଁ କାମ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆପଣଙ୍କର କିଛି ସାର୍ ପ୍ରୋବ୍ଲେମ୍ ହେଉଛି ୟା ଫିର୍ ଆପଣ କମ୍ପାନୀର ସର୍ଭିସ୍ ସହିତ ଆପଣ ସେତିକି ସାଟିସ୍ଫାଏଡ୍ ନାହାନ୍ତି, ଦେନ୍ ଆପଣ ଡିରେକ୍ଟଲି ଅଫିସ୍ ଆସିକି ଆପଣଙ୍କର ଯେଉଁଟା ଅସୁବିଧା ହେଇଛି ସେଇଟା ଡେଫିନେଟ୍ଲି ସେୟାର୍ କରିବା କଥା। ବଟ୍ ଆପଣ ଏଇ ଜିନିଷଟା ନ କରିକି ଯେଉଁଟା ଆପଣ ବାଏସ୍ଡ ହେଉଛନ୍ତି, ଆପଣ ଅଦର ଅପ୍ସନ୍ ଦେଖୁଛନ୍ତି, ଆଉ ଯେଉଁଠି ଆପଣ ବାହାରକୁ ଯିବେ ଅଦର ଅପ୍ସନ୍ ଦେଖିବେ ସେଇଠି ଡେଫିନେଟ୍ଲି ଆପଣଙ୍କୁ ମାର୍କେଟ୍ରେ ବହୁତ ସାରା ସାର୍ ରହୁଛନ୍ତି କମ୍ପିଟେଟର, ଆଉ ସେମାନେ କଦାପି ଚାହିଁବେ କି ନାହିଁ ଆପଣଙ୍କ ବିଜନେସ୍ ଭଲ ହଉ ଆଉ ମୋର ଡାଉନ୍ ହଉ, ବୁଝିପାରୁଛନ୍ତି? ତ ସେଇଠି ଡେଫିନେଟ୍ଲି ସିଏ ଆପଣଙ୍କୁ ସଜେଷ୍ଟ କରିବେ କି ନାଇଁ ଭାଇ ତୁ ଏଇ ଜିନିଷଟା କରେ, ଯେଉଁଟା କି ନିହାତି ଭାବରେ ମୋ ଏଗେନଷ୍ଟରେ ରହିବ, ସେ କଷ୍ଟମର ଏଗେନଷ୍ଟରେ ରହିବ ଯେଉଁଟା କଷ୍ଟମର ନିଜେ ବୁଝିପାରୁନାହାନ୍ତି। ତ ଯେଉଁଥିପାଇଁ କି ଏଇ ଜିନିଷଟା ବର୍ତ୍ତମାନ ଚାଲିଛି ସାର୍ ମାର୍କେଟରେ କି ନାଇଁ କମ୍ପାନୀ ଆପଣଙ୍କର ଷ୍ଟିକ୍ ରଖୁନାହିଁ, କମ୍ପାନୀ ଆମକୁ ସର୍ଭିସ୍ ପ୍ରୋଭାଇଡ଼ କରୁନି, ଯଦି ସାର୍ ସେ କମ୍ପାନୀ ସର୍ଭିସ୍ ପ୍ରୋଭାଇଡ଼ କରୁନି ତାହେଲେ ଏତେ କଷ୍ଟମର୍ସ କେମିତି ଅଛନ୍ତି ଆପଣଙ୍କୁ ମୁଁ ଦେଇଦେବି। ଜଷ୍ଟ ଫର୍ ଏକ୍ସାମ୍ପଲ୍ ରବୀନ୍ଦ୍ର ସାର୍ ହୁଅନ୍ତୁ, ଖୋର୍ଦ୍ଧାରେ ହୁଅନ୍ତୁ, ଆପଣଙ୍କ କଟକ ସାଇଡ଼୍ ହୁଅନ୍ତୁ, ବହୁତ କଷ୍ଟମର୍ ଅଛନ୍ତି ଯେଉଁମାନେ ଏଇ ବିଜନେସ୍ କରିକି 2 ବା 4 ତିନିଟା 4 ପ୍ରୋଜେକ୍ଟ ସେମାନେ ଷ୍ଟାର୍ଟ କରୁଛନ୍ତି। ସାର୍ ଏଇଟା ତାହେଲେ ପସିବଲ୍ କେମିତି ହେଉଛି? ଆଉ ଯଦି ଯେଉଁମାନେ ଅଗରବତୀର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ବର୍ତ୍ତମାନ ଆପଣଙ୍କର କ'ଣ ସ୍କିମ୍ ଚାଲିଛି ସେ ବିଷୟରେ ଯଦି କିଛି କହିଦେବେ ବହୁତ ବଢ଼ିଆ ହେବ। ସ୍କିମ୍ ସାର୍ ହେଉଛି ଆପଣ ମେସିନ୍ ପର୍ଚେସ୍ କରିବେ, ର ମେଟେରିଆଲ୍ ପର୍ଚେସ୍ କରିବେ, ଟ୍ରେନିଂ ପୁରା କମ୍ପ୍ଲିଟଲି 1 ପର୍ଯ୍ୟନ୍ତ ଫ୍ରି ରହୁଛି କମ୍ପାନୀ ତରଫରୁ, ମାର୍କେଟିଂ ବି ଆପଣଙ୍କର ଫ୍ରି ରହୁଛି ପୁରା 5 ପର୍ଯ୍ୟନ୍ତ, କୌଣସି କଷ୍ଟମର୍କୁ ନିଜେ ମାର୍କେଟିଂ କରିବାର ନାହିଁ ଏଗ୍ରିମେଣ୍ଟ ସହିତ। ହଁ, ଏଗ୍ରିମେଣ୍ଟ ସେଇଟା ରହୁଛି ନିହାତି ଭାବେ ସାର୍, ବିନା ଏଗ୍ରିମେଣ୍ଟରେ ତ ମୁଁ କାହାକୁ ଆଲାଉ ବି କରିବିନି ଆପଣ କାମ ଷ୍ଟାର୍ଟ କରନ୍ତୁ। ଯେଉଁମାନେ ବି ଦର୍ଶକ ବନ୍ଧୁ ମେସିନ୍ କିଣୁଛନ୍ତି ଭଲସେ ଏଗ୍ରିମେଣ୍ଟ ପଢ଼ନ୍ତୁ, ଯଦି ବି ଆପଣଙ୍କୁ ପଢ଼ା ଆସୁନି ଇଂଲିଶରେ ଆପଣ ଚାହିଁଲେ କାହାର ସାହାଯ୍ୟ ନେଇକି ପଢ଼ନ୍ତୁ, ତା ପରବର୍ତ୍ତୀ ସମୟରେ ଆପଣଙ୍କୁ କୌଣସି ଯେମିତି ଅସୁବିଧା ନ ହଉ ସେଥିପାଇଁ ଏଗ୍ରିମେଣ୍ଟ ଠିକ୍ସେ ପଢ଼ିକି ଆପଣ ଡିଲ୍ କରନ୍ତୁ। ତ ମ୍ୟାଡ଼ାମ୍ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ଆଞ୍ଜେଲିନା ଏଣ୍ଟରପ୍ରାଇଜ୍ରୁ ମେସିନ୍ ନେଇକି ବିଜନେସ୍ ଆରମ୍ଭ କରିବାକୁ ଚାହାନ୍ତି, ଡିସ୍ପ୍ଲେରେ ମୁଁ ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଏଠିକାର ପୁରା ଠିକଣା ଦେଇଦେଇଛି, ଆପଣ ଚାହିଁଲେ ସିଧାସଳଖ ଭିଜିଟ୍ କରିକି ନିଜର ଅଗରବତୀ ବିଜନେସ୍ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଉ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।